অঙ্গ ঘুরে ফুলি ফুলি অধর আনন্দর আশাই প্রলক এই যে শ্লোকাকার সহস্রে লেখিয়াছি মু সীতা হরণ রাবণ মরণ সীতা হরণ হরণ রাবণ মরণ না সীতা হরণ রাবণর হব নাই মৃত্যু সীতা হরণ রাবণর হব মুক্তি মুক্তি প্রাণ ভয় যদি রাবণ সীতাକୁ ନ ଚରାଇ ତେବେ ବ୍ୟର୍ଥ ହୋଇଯିବ ବିଷ୍ଣୁଙ୍କ ରାମ ଅବତାର ଅବତାର। ଜୟ ଲଙ୍କପତି ରକ୍ଷରାଜ ଦଶାନନଙ୍କର ଜୟ। ମାରିଛ ଆଗାମୀ ପ୍ରଭାତ ଯାଉ ତୁମେ ପଞ୍ଚବଟୀ ବନେ ତ୍ୟାଗ କରି ରାକ୍ଷସ ଶରୀର ଶରୀର ଧାରଣ କର ସ୍ୱର୍ଣ୍ଣ ମୂର୍ଖ ବେଶ ପଞ୍ଚବଟୀ ବନେ କାହିଁକି ପଞ୍ଚବଟୀକୁ ଯିବି ମହାରାଜ? ପଞ୍ଚବଟୀ ନାମ ଶୁଣି କମ୍ପୁଛ ସମୟ ମାରିଛ ଛାଡ଼ି ସଞ୍ଜୀବନୀପୁର ଯମ ଆସି ରହିଅଛି କି ପଞ୍ଚବଟୀ ବନେ ଯମପୁରେ ରାଜା ଯମର ଯମ ରାମ ଭାଇ ଭାର୍ଯ୍ୟା ନେଇ ଅଛି ସେ ବନରେ। ଆଶ୍ଚର୍ଯ୍ୟ ଅତୀବ ଆଶ୍ଚର୍ଯ୍ୟ ସାମାନ୍ୟ ଗୋଟେ ମାନବ ଭୟ ଆଜି ରାକ୍ଷସ ଜାତିରେ ହୁଏ ଧୈର୍ଯ୍ୟ ରକ୍ଷପତି ଧନୁଭଙ୍ଗ କାଳେ ନିଜ ତୁମେ ସନ୍ଦର୍ଶନ କରିଅଛ ରାମଭୁଜ ଶକ୍ତି ବିଶ୍ୱାମିତ୍ର ଯଜ୍ଞ କାଳେ ମାତ୍ର ଏକ ଏକ ବାଣେ ମା ସାଥେ ଭାଇ ମୋର ଗଲେ ଯମପୁରୀ ପ୍ରାଣ ଭୟ ବୃଷଭ ରୂପ କଲି ମୁଁ ଧାରଣ ବୋଲି ହାବଡ଼ାସ୍ତ୍ର ମୋତେ ଫିଙ୍ଗିଦେଲା ରାମ। ଭୁଲିଗଲ ସେ ସବୁ କଥା ତୁମ ମାତା ଭ୍ରାତାକୁ କରିଅଛି ବାତ ଓ ଭଗ୍ନି ସର୍ପର ନାଶାକର୍ଣ୍ଣ କରିଛି ଚିହ୍ନ ଏହି ସମୟ ମିଳିଛି ସୁଯୋଗ ପ୍ରତାରଣା କରିନ ନବକ ଦୁହେଁ କରିବା ବିନାଶ। ସବୁ କିଛି ସମ୍ଭବ ଏ ବିଶ୍ୱେ କିନ୍ତୁ ପ୍ରତାରଣା କରିବାକୁ ରାମେ ଧାତା ସୃଷ୍ଟି କରିନାହିଁ ନୂତନ କୌଶଳ। ଶଙ୍ଖାସୁର ଦୁଇ ନାତି ସାଥେ ଦିନେ ମୁଁ ଯାଇଥିଲି ରାମର ସମ୍ମୁଖେ ରାମ ବାଣେ ଶଙ୍ଖା ଦୁଇ ନାତି ଗଲେ ସ୍ୱର୍ଗେ ଚଳି ଭାଗ୍ୟବଶୁ ମୁଁ ଯାଇଅଛି ବଞ୍ଚି। କହ ମାରିଛ ଯାଅ ତ୍ୟାଗ କରି ରାକ୍ଷସ ଯାଅ ତୁମେ ପଞ୍ଚବଟୀ ବନେ। ଲଙ୍କପତି ଦୁଇବାର ରାମ ମୋତେ ଦେଇଅଛି କ୍ଷମା ଏହି ବାର ଯଦି ସେ ମୋତେ ଦେଖିବେ ସମ୍ମୁଖେ ନିଶ୍ଚୟ ବାଣଘାତେ କରିବ ବିନାଶ ତେଣୁ କ୍ଷମା କର ମୋତେ ଜାଣୁ ଜାଣୁ ଯମପୁରେ ନ ପାରିବି ଯାଇ। ମାରିଛ ରାବଣର ମୃତ୍ୟୁ ପାଇଁ ଦତେ ଭୟ ଏବେ ରାବଣ ଅସ୍ତ୍ର ଯାଅ ତମରେ। ରାମ ସ୍ୱୟଂ ଗୋଲୋକ ଈଶ୍ୱର ତା ବାଣରେ ମୃତ୍ୟୁ ହୋଇ ଚଳିଯିବି ସ୍ୱର୍ଗେ କିନ୍ତୁ ମୋର ଏ ଛଳନାର ଦୋଷେ ଧରାପୃଷ୍ଠ ସରିଯିବ ରାକ୍ଷସ ଜାତିଟା କହିବ ଏ ସମଗ୍ର ସଂସାର ମାରିଚର ଦୋଷ ଯୋଗୁଁ ଲୁପ୍ତ ହେଲା ରାକ୍ଷସ ଜାତିଟା। ବ୍ୟର୍ଥ ଦଙ୍ଗନ କରି କହ ପଞ୍ଚବଟୀ ବନ ଯିବୁ କି ନା? ରାଜାଜ୍ଞା ଲଙ୍ଘନ କରି ଚିରକାଳ ହେବି କି ଅମର ଚାଲ ଲଙ୍କପତି ତୁମାରି ନିର୍ଦ୍ଦେଶେ ହସି ହସି ଛୁଟିଯିବି କାଳର କରାଳ ମୁଖକୁ।
রাম যদি স্বয়ং পরম ব্রহ্ম তেবে রাবণর অস্তবঞ্চক দেব মুক্তি গতি নচেৎ রাবণর অস্ত্রাদর হরাইব প্রাণ হা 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 হরাইব